ଅନୁଚିନ୍ତା। ଜୀବନରେ ଏପରି କିଛି ନୀତି ନିୟମ ରହିଛି, ଯାହା ପାଳନ କରିବା ନିତାନ୍ତ ଆବଶ୍ୟକ। ଅଭାବ ଦରିଦ୍ର ଦୂରେଇ ଖୁସି ସୌଭାଗ୍ୟ ପ୍ରାପ୍ତ ହେବ। ପୋଡ଼ି ଯାଇଥିବା ବସ୍ତ୍ର କେବେ ପିନ୍ଧିବା ଉଚିତ ନୁହେଁ, କିମ୍ବା ନିଆଁ ଗୁଳା ପଡ଼ି ଟିକେ ବି କଣା ହୋଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମାଙ୍କଡ଼ ଯଦି ଆପଣଙ୍କ ଘରେ ପ୍ରବେଶ କରିଥାଏ, ତେବେ ଆପଣଙ୍କ ଘରେ ଅର୍ଥହାନି ହୋଇଥାଏ। ପ୍ରତିକାର ସ୍ୱରୂପ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ସହିତ କିଛି ଦକ୍ଷିଣା ଦାନ କରିବା ଉଚିତ। ଲୁଣକୁ କାଚ ପାତ୍ରରେ ରଖିଥିବା ଉଚିତ। ଏଥିରେ ଯଦି 4ଟି ଲବଙ୍ଗ ପକାଇ ରଖିଥିବେ, ତେବେ ଆପଣଙ୍କର ଋଣ ଭାର କମିଯାଇଥାଏ ଓ ଆର୍ଥିକ ସ୍ଥିତି ଭଲ ହୋଇଥାଏ। ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶ୍ଳୋକ ପାଠ କରିବା ଉଚିତ। ଗର୍ଭବତୀ ମହିଳା ଯଦି ପ୍ରତ୍ୟେକ ଦିନ ଗୋଟିଏ ଶ୍ଳୋକ ଗୀତାର ପାଠ କରିବେ, ଏହା ବହୁତ ମଙ୍ଗଳ ହୋଇଥାଏ। ଠାକୁର ପୂଜା କରିବା ସମୟରେ ତମ୍ବା ପାତ୍ର ବ୍ୟବହାର କରିବା ଉଚିତ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ବେଳେ ତମ୍ବା ମୁଦି ପିନ୍ଧିବା ମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ ବାହାରେ ଲୋକଙ୍କୁ କେବେ ବି କ୍ଷୀର, ହଳଦୀ, ଝାଡ଼ୁ ଆଦି ଦେବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ମହୁ ଫେଣା ଯଦି ଘରେ କିମ୍ବା ବାଡ଼ିରେ ହୋଇଥାଏ, ତେବେ ଏହାକୁ ଭାଙ୍ଗିବା ଉଚିତ ନୁହେଁ। ଏହା ବହୁତ ଶୁଭ ଅଟେ। ଦୋକାନରେ 2ଟି ଗୋମିତ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିବା ଦ୍ୱାରା ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ନିମ୍ବ ଗଛ କେବେ ବି କାଟିବା ଉଚିତ ନୁହେଁ ବା ନିମ୍ବ କାଠ କେବେ ବି ଜାଳିବା ଉଚିତ ନୁହେଁ। ଏହାର ଧୂଆଁ ନାକରେ ବାଜିଲେ ନପୁଂସ ଭଳି ରୋଗ ଦେଖା ଦେଇଥାଏ। ନଖ ଓ ଦାଢ଼ି କେବେ ବି ବାଥରୁମ୍ରେ କାଟିବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ କ୍ଷତିକାରକ ଓ ଅମଙ୍ଗଳକାରୀ ହୋଇଥାଏ। ଛେଳି ଖୁରାରେ ଧୂଳି ବା ଘୁଷୁରୀ ଖୁରାର ଧୂଳି କେବେ ବି ଆପଣଙ୍କ ଘରେ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଓ ଅଶୁଭ ହୋଇଥାଏ। ଗୁରୁଜନଙ୍କ ପାଖରେ ବସିବା ସମୟରେ କେବେ ବି ବଡ଼ ପାଟିରେ ହସିବା ଉଚିତ ନୁହେଁ ବା ନିଜ ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରର ସାମ୍ନାରେ କେବେ ବି ପଥର ଗଦେଇବା ରଖିବା ଉଚିତ ନୁହେଁ। ଘର ସାମ୍ନାରେ କଣ୍ଟା ଗଛ ବା କ୍ଷୀର ଥିବା ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ବିବାହିତ ମହିଳା ହାତରୁ ଯଦି ସିନ୍ଦୁର ଫରୁଆଟି ଖସି ପଡ଼େ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ବୃନ୍ଦାବତୀଙ୍କ ଆଗରେ ଦୀପ ଜାଳି ବସିଥିବା ଦ୍ୱାରା ମଙ୍ଗଳ ହୋଇଥାଏ। ଆପଣମାନେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।